ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏହି ଭିଡ଼ିଓରେ ଆମେ ଜାଣିବା 2019 ଲୋକସଭା ଚୁନାବ ପରେ କେଉଁ ମନ୍ତ୍ରୀ କେଉଁ ପଦ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ ହେଉଛନ୍ତି ଅମିତ ଶାହା। ସେହିପରି ରକ୍ଷା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ରାଜନାଥ ସିଂ। ସେହିପରି ଆମର ବିତ୍ତ ମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ବିଦେଶୀ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏସ୍ ଜୟଶଙ୍କର। ଆମର ରେଲ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ। ସେହିପରି ଆମର ଖେଳ ବା ସ୍ପୋର୍ଟସ୍ ମିନିଷ୍ଟର ହେଉଛନ୍ତି କିରେନ ରିଜିଜୁ। ସେହିପରି ମାନବ ସଂସାଧନର ବିକାଶ ଏଚ୍ ଆର୍ ଡିର ମନ୍ତ୍ରୀ ରମେଶ ପୋଖରିଆଲ। କପଡ଼ା ଏବଂ ମହିଳା ବାଲ ବିକାଶ ମନ୍ତ୍ରୀ ହେଉଛନ୍ତି ସ୍ମୃତି ଇରାନୀ। ପରିବହନ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନୀତିନ ଗଡ଼କରୀ। ସେହିପରି କୃଷି ମନ୍ତ୍ରୀ ହେଉଛନ୍ତି ଆମର ନରେନ୍ଦ୍ର ସିଂ ତୋମାର। ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ତ ଏହା ଥିଲା ଆପଣମାନଙ୍କ ପାଇଁ 2019 ଲୋକସଭା ଚୁନାବ ପରେ ବନିଥିବା ନୂଆ ନୂଆ ମନ୍ତ୍ରୀମାନଙ୍କର ବିବରଣୀ।